କରିବା ଫୁଲକୋବିରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ଦୁଇଟା ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଏଠି କୋବିକୁ କାଟିକି ମୁଁ ହଳଦୀ ପାଣିରେ ପକାଇ ନେଇଥିଲି 5 ମିନିଟ୍। ତାକୁ ଏବେ ଧୋଇକି ରଖି ନେଇଛି। କୋବିକୁ ମୁଁ ଏଇ ସାଇଜ୍ରେ ହିଁ କାଟିଛି, ଆପଣମାନେ ଏଇ ସାଇଜ୍ରେ ହିଁ କାଟିବେ। ମୁଁ ଏପଟେ କଡ଼େଇ ବସାଇଥିଲି, କଡ଼େଇରେ ଦେଇ ଦେଉଛି ସୋରିଷ ତେଲ। ତେଲ ଆମର ଏଠି ଗରମ ହୋଇଗଲାଣି। ଆମେ ଏବେ ଯେଉଁ କୋବି ଏବଂ ଆଳୁକୁ କାଟିକି ରଖିଥିଲି ତାକୁ ଦେଇଦେବା। ସେଥିରେ ଆମେ ଦେଇଦେବା 1 ଚାମଚ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇ ଆମେ ଏବେ ୟାକୁ ଟିକେ ଭାଜି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏପଟେ ବେସର ପାଇଁ ମୁଁ ଏଠି 1.5 ଚାମଚ ସୋରିଷ ନେଇଛି, 1/2 ଚାମଚ ଜିରା ନେଇଛି। ଆକୁ ଆମେ ଶୁଖିଲାରେ ଟିକେ ପାଉଡ଼ର ବନେଇଦେବା। ଦେଖନ୍ତୁ ମୁଁ ଏଠି ଶୁଖିଲାରେ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆମେ ଏବେ ସେଥିରେ ମସଲା ଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ରସୁଣ 8ରୁ 10 କୋଲା ନେଇଛି, ଅଦା 1 ଇଞ୍ଚ ନେଇଛି, ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ସେଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ଆମର ଏପଟେ ଫୁଲକୋବି ଏବଂ ଆଳୁ ଭାଜି ହୋଇଗଲାଣି। ଆମେ ବି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ସେଇ କଡ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଆମର ଏଠି ଗରମ ହୋଇଗଲାଣି। ଆମେ ବି ଦେଇଦେବା 2ଟା ଶୁଖା ଲଙ୍କା, ଜିରା ଏବଂ ସୋରିଷ ମିଶାଇକି ମୁଁ 1 ଚାମଚ ଦେଇଛି। ଏଇ ଫୁଟଣଟା ଆପଣମାନେ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଏବେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଟମାଟୋ, ତାକୁ ଦେଇଦେବା ଆମେ ଏହି ସମୟରେ। ଏବଂ ଗ୍ୟାସ୍କୁ ଆପଣମାନେ ଲୋ ରଖିଥିବେ, ଜମା ବି ହାଇ କରିବେନି, ନହେଲେ ମସଲା ତଳୁ ଲାଗିଯିବ। ଏହି ସୋରିଷ ମସଲାରେ ଆପଣମାନେ ଗ୍ୟାସ୍କୁ ସବୁବେଳେ ଲୋରେ ହିଁ କରିବେ। ଆଉ ଏହି ରେସିପି ପାଇଁ ଆପଣମାନେ ଟିକେ ଅଧିକ ପରିମାଣର ଟମାଟୋ ପକାଇବେ, ଯାହାକି ବହୁତ ବଢ଼ିଆ ଲାଗିବ। ଆପଣମାନେ କୋବିକୁ ମସଲା କରନ୍ତି, କଷେଇକି ଖାଆନ୍ତି ବା ଚିଲି କୋବି ବି କରନ୍ତି, କିନ୍ତୁ ଏମିତି ଗୋଟେ ଥର ପ୍ରେସର କରନ୍ତୁ, ଦେଖିବେ ତାହା ବହୁତ ଟେଷ୍ଟି ଲାଗିବ। ଏକ ନୂଆ ପ୍ରକାରର ରେସିପି, ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ବି ଦେଇଦେବା ସେଥିରେ 1 ଚାମଚ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡର 1 ଚାମଚ, ଜିରା ପାଉଡର 1 ଚାମଚ। ମୁଁ ଏତିକି ହିଁ ମସଲା ଦେଇଛି, ଆଉ କିଛି ବି ଦେଇନି ଏଥିରେ। ଆମେ ବି ସେଥିରେ ଦେଇଦେବା ଚିଲି ପାଉଡର 1 ଚାମଚ। ଆପଣମାନେ କେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଚିଲି ପାଉଡର ପକାନ୍ତୁ। ଆମେ ଏସବୁକୁ ଦେଇ ଆଉ ଟିକେ ସମୟ କଷି ନେବା। ଯେହେତୁ ଆମେ ସୋରିଷ ମସଲା କରୁଛେ, ସେଥିପାଇଁ ବେଶୀ ସମୟ କଷିବାକୁ ପଡ଼ିବନି। ଆମର ଏବେ ଏଠି ମସଲା ହୋଇଗଲାଣି। ଆମେ ଏବେ ଯେଉଁ କୋବି ଏବଂ ଆଳୁକୁ ଭାଜିକି ରଖିଥିଲେ ତାକୁ ଦେଇଦେବା ଏ ସମୟରେ। ଆମେ ଏବେ ଏସବୁକୁ ଦେଇ ଟିକେ ସମୟ କଷି ନେବା। ଆମର କଷି ହୋଇଗଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ପାଣି।
आपण मैंने एथिरे गरम पानी जदि दियंती ताहा आहु बहुत बढ़िया होता है। जल्दी कोबी आलू सिझी जाए। देखो पानी देला पर आम ए घोड़नी देदबा एवं फुटापी छाड़ीदबा। मुझे घोड़नी खोलिकी देखुची आमर ये कोबी आलू सिझी कि नहीं आम ये देखा। आमर ये कोबी आलू पूरा भल से सिझी जाइए। एमती ही ग्रेवी रखिए आ बेसी पतला करें कि बेसी बहलिया भी करें। देखो आमर हो कोबी आलू बहुत बढ़िया से सिझी जाइए। आम भी गैस को बंद करवा। आम भी से काटिक रखि धनिया पत्र देदबा आ किछि भी पकेबानी सेतिकी ही आ टिके से पकईदेला धनिया पत्र आ टिके घाटी नबा। मुझे गोटे प्लेट को सर्व कर नौची। आपण मैंने देखंतु केते बढ़िया है। आपण मैंने एमती ही गोटे थर निश्चय करंतु। हमारे प्रस्तुत हो जाइए फूलकोबी आलू बेसर। एमती करिकी तार मजा नियंतु।